ଏକ ଗାଁ ପାଖରେ ରାମଦାସ ନାମକ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କ ସହ ସ୍ତ୍ରୀ ଓ ପୁଅ ଉଭୟ ରହୁଥିଲେ। ତାଙ୍କ ପୁଅ ବହୁତ ଅଳସୁଆ ଥିଲା ଏବଂ ରାମଦାସ ବହୁତ କଠିନ ପରିଶ୍ରମ କରୁଥିଲେ। ସେ ପ୍ରତିଦିନ ସକାଳେ ଶିବ ମନ୍ଦିର ଯାଉଥିଲେ। ଏହାପରେ ସେ ତାଙ୍କର ଚାଷ ଜମିକୁ ଚାଷ କରିବାକୁ ଯାଉଥିଲେ ଓ ତାଙ୍କ ବ୍ୟବସାୟ ବହୁତ ମାତ୍ରାରେ ବଢ଼ିଥିଲା। ରାମଦାସ ପୁଅର ଅଳସୁଆ ମନୋଭାବ ଦେଖି ପୁଅକୁ ଗାଳି କରୁଥିଲେ। ପୁଅ, ଏମିତି ଦିନ ରାତି ଶୋଇ ରହିଲେ କଣ ମିଳିବ? ଚାଲ ମୋ ସହିତ ବିଲକୁ। ମୁଁ କାମ କରିବି ନାହିଁ, ମୋତେ ଶୋଇବାକୁ ଦିଅନ୍ତୁ। ରାମଦାସ ଏକା ଚାଷ କରିବାକୁ ଚାଲିଗଲା। ରାମଦାସ କିଛି ଦିନ ପରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଲେ। ରାମଦାସଙ୍କ ମୃତ୍ୟୁ ପରେ ରଘୁ ପିତାଙ୍କର ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଲେ। ନିଜ ପିତାଙ୍କ ଭଳି ରଘୁ ଏହି ବ୍ୟବସାୟରେ ସଫଳତା ପାଇଲେ ନାହିଁ, ଯାହାଦ୍ୱାରା କି ବହୁତ କ୍ଷତି ଘଟିଲା। ପୁଅ, ଆମେ ଏହି ବ୍ୟବସାୟରେ ବହୁତ ବଡ଼ କ୍ଷତିର ସମ୍ମୁଖୀନ ହେଉଛୁ। ତେଣୁ ମୁଁ ଏଥିରେ କ'ଣ କରିପାରିବି ମା? ଏ ବ୍ୟବସାୟରେ ମୋର କୌଣସି ବି ଜ୍ଞାନ ନାହିଁ। କାଲି ସକାଳ ହେଉ ତୁମ ମାମୁଁ ଘରକୁ ଯାଇ ଅଜାଙ୍କ ସହ ଏହି ବ୍ୟବସାୟ ଉପରେ ଜ୍ଞାନ ନିଅ। ମା, କାଲି ସକାଳ ହେଉ ମାମୁଁ ଘରକୁ ନିଶ୍ଚୟ ଯିବି। ରଘୁ ତା ପରଦିନ ସକାଳେ ମାମୁଁ ଘରକୁ ଆସିଲା। ଜେଜେବାପା ନମସ୍କାର। ବୁଢ଼ାଟି ହୋଇଥା ପୁଅ, କେମିତି ଅଛ ପୁଅ? ବାପାଙ୍କ ମୃତ୍ୟୁ ପରେ ଆମ ବ୍ୟବସାୟରେ ବହୁତ ବଡ଼ କ୍ଷତିର ସମ୍ମୁଖୀନ ହେଉଛୁ। ମା ମୋତେ କହିଛନ୍ତି ଏ ବ୍ୟବସାୟରେ ତୁମଠୁ ଜ୍ଞାନ ନେବା ପାଇଁ। ତୁମେ ହିଁ ଆମକୁ ଏ ବ୍ୟବସାୟରେ ସାହାଯ୍ୟ କରିପାରିବ। ତୁମ ମା ଠିକ କହିଛନ୍ତି। ତୁମ ସମସ୍ୟାର ସମାଧାନ ନିଶ୍ଚିନ୍ତ କରିବି। କୁହନ୍ତୁ ଜେଜେବାପା, ମୁଁ ଏବେ କ'ଣ କରିବି? ତୁମ ବାପା ଯେପରି ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଶିବ ମନ୍ଦିର ଯାଆନ୍ତି, ତୁମେ ସେହିପରି ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଶିବ ମନ୍ଦିର ଯାଅ। ଏହାପରେ ପ୍ରତିଦିନ ସକାଳେ ତୁମ ବାପା ଯେପରି ଚାଷ କରିବାକୁ ଯାଆନ୍ତି, ତୁମେ ସେହିପରି ଚାଷ କରିବାକୁ ଯାଅ। ତା ପରଦିନ ରଘୁ ସକାଳୁ ଉଠି ପ୍ରଥମେ ଶିବ ମନ୍ଦିର ଯାଇ ତାପରେ ଚାଷ କରିବା ପାଇଁ ବାହାରି ପଡ଼ିଲା। ଧୀରେ ଧୀରେ ରଘୁର ବ୍ୟବସାୟ ଭଲ ହେବାରେ ଲାଗିଲା। ତାପରେ ରଘୁ ବ୍ୟବସାୟରେ ସଫଳତା ପାଇଲା। ରଘୁ ଆଉ ତାଙ୍କ ମା ଧନୀ ହେବାକୁ ଲାଗିଲେ। ମା, ଜେଜେବାପାଙ୍କର ପରାମର୍ଶ କ୍ରମେ ଆଜି ଆମେ ସଫଳତା ପାଇଛୁ। ଠିକ କହିଛ ପୁଅ। ଆଜି ଆମେ ଯେଉଁଠି ପହଞ୍ଚିଛୁ କେବଳ ତୁମ ବାପା ଆଉ ଜେଜେଙ୍କ ପାଇଁ। ରଘୁ ତା ପରଦିନ ସକାଳେ ଜେଜେବାପାଙ୍କ ପାଖକୁ ଗଲା। ଜେଜେବାପା, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ପରାମର୍ଶ କ୍ରମେ ଆଜି ଆମେ ସଫଳତା ପାଇଛୁ। ମୁଁ କିଛି କରିନାହିଁ, ତୁମ କଠିନ ପରିଶ୍ରମ ଦ୍ୱାରା ତୁମେ ସଫଳତା ପାଇଛ। ଏହା କିପରି? ତୁମ ଅଳସୁଆ ହେତୁ ଏହିପରି ଘଟୁଥିଲା। ତୁମ ଅଳସୁଆ ମନୋଭାବ ଦ୍ୱାରା ତୁମ ବ୍ୟବସାୟରେ ଧ୍ୟାନ ଦେଉନଥିଲ। ତେଣୁ ପ୍ରତିଦିନ ତୁମ ବ୍ୟବସାୟ ଉପରେ ଧ୍ୟାନ ଦିଅ। ରଘୁ ବୁଝିଗଲା ସେ କ'ଣ ଭୁଲ କରୁଥିଲା। ତାର ଅଳସୁଆ ବୁଦ୍ଧି ଦ୍ୱାରା ବ୍ୟବସାୟରେ କ୍ଷତି ଘଟୁଥିଲା। ସାଙ୍ଗମାନେ, ଅଳସୁଆ ହେଉଛି ଖରାପ ଜିନିଷ। ତେଣୁ ଅଳସୁଆ ବୁଦ୍ଧି ଛାଡ଼ି ଠିକ ସମୟରେ ନିଜର କାର୍ଯ୍ୟ କରିବା ଆବଶ୍ୟକ। ସାଙ୍ଗମାନେ, ଏହିଭଳି ମନୋରଞ୍ଜନ ଭିତ୍ତିକ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।